ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ମୋ ପଞ୍ଜୁରୀ ଭିତରେ ମାଠିଆ ଲଗେଇଲି। ମୁଁ ଆଗରୁ ଏଇ ପଞ୍ଜୁରୀ ଭିତରେ ଲଗେଇଥିଲି ଯେଉଁ ବଜାରରେ ଯେଉଁ ମିଳୁଛି ଛୋଟ ଛୋଟ ବସା, ସେଇବାକୁ ଲଗେଇଥିଲି। ହେଲେ ତା ଭିତରେ ମୋ ଚଢ଼େଇ ଜମା ପଶିଲେନି କି ଅଣ୍ଡା ବି ଦେଲେନି। ତାପରେ ମୁଁ ସେଇ ଯେଉଁ ବସାକୁ କାଢ଼ିକି ଦେଲି, ଆଉ ମାଠିଆକୁ ଆଣିକି କଣା କରିକି ତା ଉପରେ ଘୋଡ଼େଇକି ତାକୁ ଲଗେଇଛି। ଦେଖିବା ୟା ଭିତରେ ପଶୁଛନ୍ତି ନା ନାହିଁ, ଆଉ ଅଣ୍ଡା ଦେଉଛନ୍ତି ନା ନାହିଁ। କାହିଁକିନା ସେଇଟା ବହୁତ ଛୋଟ ହେଉଥିଲା, ସେଥିପାଇଁ ତା ଭିତରେ କେହି ପଶୁନଥିଲେ। ପଶିଲେ ବି କେହି ଅଣ୍ଡା ବି ଦେଉନଥିଲେ। ସେଥିପାଇଁ ମୁଁ ସେଇଟାକୁ କାଢ଼ିକି ତା ଦେହରେ ବଡ଼ ମାଠିଆଟେ ଗୋଟେ ଲଗେଇଛି। ଦେଖିବା କ'ଣ ହେଉଛି। Amazing!